ପିଲାମାନେ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେଉଁ ସ୍କୁଲଟିରେ ଅନ୍ତର୍ଭୁକ୍ତ କରୁଛନ୍ତି ତ ଆଉ କେଉଁଠି ସମସ୍ତ ସ୍କୁଲର ଛାତ୍ର ଛାତ୍ରୀମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେଉଛନ୍ତି। କିନ୍ତୁ ଏପଟେ ସ୍କୁଲରେ ଅତି ନିମ୍ନ ମାନର ଡ୍ରେସ୍ ଦେଉଥିବା ନେଇ ଅଭିଯୋଗ ହୋଇଛି। ଆଉ ଅଭିଯୋଗ କରିଛନ୍ତି ଜଣେ ଛାତ୍ର। ଖାଲି ଜଣଙ୍କୁ ନିମ୍ନ ମାନର ଡ୍ରେସ୍ ଦିଆହୋଇଛି ତାହା ନୁହେଁ, ଏମିତି ଅନେକ ଛାତ୍ରଙ୍କୁ ନିମ୍ନ ମାନର ଡ୍ରେସ୍ ଦିଆଯାଇଥିବା ନେଇ ହୋଇଛି ଅଭିଯୋଗ। ସୂଚନା ମୁତାବକ କଟକ ଜିଲ୍ଲା ସାଲେପୁର ବ୍ଲକର ଶିକ୍ଷା ଅଧିକାରୀମାନେ ନିମ୍ନ ମାନର ଡ୍ରେସ୍ ଦେଇ ଅର୍ଥ ହରିଲୁଟ କରୁଥିବା ଅଭିଯୋଗ ହୋଇଛି। ସାଲେପୁର ବ୍ଲକ ମଣ୍ଡଳ ଉନ୍ନୟନ କର୍ତ୍ତୃପକ୍ଷ କିଛି ସ୍କୁଲମାନଙ୍କରେ ପୁଅ ପିଲାଙ୍କୁ ଦେଇଥିବା ଡ୍ରେସ୍ ଅତି ଶୋଚନୀୟ ବୋଲି ଅଭିଯୋଗ ହୋଇଛି। ଏହି ଶୁଣି ନିଅନ୍ତୁ ଅଭିଯୋଗ। ଟିକେ ଟାଇଟ୍ ହେଉଛି, ଛୋଟ ବି ହେଉଛି, ହାତ ଗୋଟେ ଢିଲା ହେଲା ଅଟା ଟାଇଟ୍ ହେଉଛି, ଆଉ ବଟନ୍ ଫଟନ୍ ମଧ୍ୟ ଟିକେ ସିଲେଇ କରାହେଇକି ତାକୁ ପୁଣି କଟାଇକି ସିଲେଇ କରାହେଇଛି ରିଟର୍ନ। ଆଉ ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ଛୋଟ ହେଉଥିଲା, ସେ କହିଲେ ଆଉ 40 ନମ୍ବରରେ ପ୍ୟାଣ୍ଟ ଆସିବ, ସେ କହୁଛନ୍ତି 36 ନମ୍ବର ବଡ଼ ସବୁଠାରୁ। ଏ ଯେଉଁ ନବମ ଦଶମ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଡ୍ରେସ୍ ଦେଲେ, ସେ ଡ୍ରେସ୍ କ'ଣ କଲ, ଅଭିଭାବକଙ୍କୁ ଡକା ନାହିଁ, ଏ ମିଟିଂ ନାହିଁ, କିଛି ନାହିଁ, ତାଙ୍କ ମନମୁଖରେ କ'ଣ କଲେ, କହିଲେ ଯେ ଆମର ସିଆଡ଼ୁ ଆସିଛି, ଆମେ ପିଲାଙ୍କୁ ଦେଇ ଦେଇକି ଯିବୁ, ଯେଉଁ ଡ୍ରେସ୍ ଦେଇଛନ୍ତି ସେ ଡ୍ରେସ୍ କ'ଣ କଲେ, କେଉଁ ପିଲାକୁ ହେଉଛି, କେଉଁ ପିଲାକୁ ହେଉନି। ତେବେ ସ୍କୁଲର ସଭାପତି ଓ ଛାତ୍ରମାନେ ଅଭିଯୋଗ କରିଛନ୍ତି କି ଡ୍ରେସ୍ ପାଇଁ ସ୍କୁଲକୁ ଯେତିକି ଟଙ୍କା ଆସୁଛି ସେତିକି ଟଙ୍କା ଯଦି ଛାତ୍ରମାନଙ୍କୁ ଦିଆଯାଏ ତାହେଲେ ସେମାନେ ନିଜ ହିସାବରେ ଡ୍ରେସ୍ କିଣିପାରନ୍ତେ ବୋଲି ସେମାନେ କହିଛନ୍ତି। କେତେବେଳେ ଡ୍ରେସ୍ ଟାଇଟ୍ ହେଇଯାଉଛି ତ ଆଉ କେଉଁ କେଉଁ ପିଲାକୁ ଢିଲା ହେଉଛି, ପୁଣି ପ୍ୟାଣ୍ଟର ଲମ୍ବା ଛୋଟ ବଡ଼ ହେଉଥିବା ନେଇ ଅଭିଯୋଗ ହୋଇଛି। ତେବେ ଏ ନେଇ ସାଲେପୁର ବିଓ ଜଗବନ୍ଧୁ ଶତପଥୀ କହିଛନ୍ତି କି ପ୍ରତି ପିଲାପିଛା 550 ଟଙ୍କାରେ ଡ୍ରେସ୍ କିଣାଯାଇଛି, କୌଣସି ଡ୍ରେସ୍ ନିମ୍ନ ମାନର ଦିଆଯାଇ ନାହିଁ ବୋଲି କହିଛନ୍ତି ବିଓ। ଏଇ ବର୍ଷ ପାଇଁ ଲାଗୁ କରିଛନ୍ତି ସେଇଟା, ଏବଂ ତାକୁ ଗାଇଡ଼ଲାଇନ୍ କହୁଛି ଯେ ଯାହା ମାନ୍ୟବର ସରକାର କରିଛନ୍ତି ଯେ ପ୍ରାଧାନ୍ୟ ଦେଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅର୍ଥାତ୍ SHG ଗ୍ରୁପ କିମ୍ବା ମିଶନ ଶକ୍ତି, ତାର ମଧ୍ୟ ସେଇ 4 SHG ଗ୍ରୁପକୁ ଦିଆଯାଇଛି। ସେମାନେ ଯେ ବଣ୍ଟନ କାର୍ଯ୍ୟ ପ୍ରାୟ ସାରିଦେଲେଣି, ତେଣୁ ଆପଣ ତା ଦେହରେ ଯାହା ସମ୍ଭବ ଯେଉଁଭଳିଆ କପଡ଼ା ଦିଆହେଉଛି ଦିଆଯାଉଛି ତା ଦେହରେ ଆଉ ନିମ୍ନମାନର ବୋଲି ମୁଁ ଆଉ କ'ଣ କହିପାରିବି। ତେବେ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସମସ୍ୟାର ସମାଧାନ କେମିତି କରାଯାଉଛି କେବଳ ତାକୁ ହିଁ ଅପେକ୍ଷା। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।